ই বট মহছ ক্ষেত্ৰ বহু পৰম্পৰা প্ৰাচীন মা ই পূৰ্বপুৰুষ মানে এই আমাৰ বহুত অনুষ্ঠান কৰোঁ মাজেৰে কিছুদিন হ'ব বন্ধ হৈ যায় তাৰপৰা আমাৰ যুৱক ভাই মানে সময়তে মিছিকি এই যজ্ঞ কৰাৰ্ষিক যজ্ঞ তৃতীয় বৰ্ষৰ যজ্ঞ এই যজ্ঞৰে আমাৰ সমিদ্ধ আনুৰা বেলেগ এই বড়াম গ্ৰামৰ মেঘু মেঘু নাদ মলিকি ଆଣୁଥିଲାବେଳେ ଆମର ଗଜାନନ ବାହାରିଥିଲେ ଆବିର୍ଭାବ ହୋଇଥିଲେ ତା ଦେଖିବା ଦେଖିବା ପାଇଁ ବହୁତ ଆଡ଼ୁ ବହୁତ ଲୋକ ମଧ୍ୟ ଆସିଥିଲେ ବିରାଟ ବହୁତ ମାନେ ଶ୍ରୀକ୍ଷେତ୍ର ଭଳି ଲୋକ ଏଇଠି ଜମିଥିଲେ ତେଣୁ ଆମେ ସମସ୍ତେ ମିଶିକରି ଏ ଜଗନ୍ନାଥ ମନ୍ଦିର ଏଇଠି ମାନେ ଠାକୁରଙ୍କ ପାଖରେ ସମସ୍ତେ ଏଇଠି ହଜାର ହଜାର ଲୋକଙ୍କର ଆବିର୍ଭାବ ହେବା ସଙ୍ଗେ ସଙ୍ଗେ ଏଇଠି କୀର୍ତ୍ତନ ଏବଂ ଯଜ୍ଞ ପୂର୍ଣ୍ଣାଭୂତି ମଧ୍ୟ ହୋଇଥିଲା ଯେମିତି ଆମର ଭାଗବତରେ ଅଛି ଶିବପଥର କାଳିଆକାଷ୍ଟ ଗୋବିନ୍ଦ ଆଉ ସବୁଟି ଅଟଇମିଚ ଗୋବିନ୍ଦ ଏଠି ହେଉଛି ଶିବ ପଥର ଗଣେଶ କାଠ ଗୋବିନ୍ଦ ଆଉ ସବୁଠି ଅଟଇମିଛ ଗୋବିନ୍ଦ ଏହିଭଳି ଭାବରେ ଆମେ ସମସ୍ତେ ଏଠି ଯଜ୍ଞ କରୁଛୁ ଏବଂ ଏ ଅଞ୍ଚଳର ସମସ୍ତେ ଶାନ୍ତି ପ୍ରତିଷ୍ଠା ହେଇଛି ସମସ୍ତେ ଶାନ୍ତିରେ ଅଛନ୍ତି ଭଲରେ ଅଛନ୍ତି ସମସ୍ତଙ୍କର ସୁଖ ଶାନ୍ତିରେ ବି ଯଜ୍ଞ ସମସ୍ତେ ଦେଇଛି ଜୟ ଜଗନ୍ନାଥ ଏତିକି କହିବ ଯଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁ ଧର স্বেদাৰ ভক্ত কল্পবৃক্ষী স্বতুত্বো লক্ষ লক্ষয়ংকৰ্ ভবাৰ্ন বিদ্যা ৰক্ষাকাৰী বিদ্যা কু যিয়ে ৰক্ষা কৰ্তা গণপতিৰ एठार आविर्भूत ए यज्ञ मण्डप ए परिवेशले ए विश्वजगत र कल्याण समस्तु आध्यात्मिक भवनै भावित गरि समस्त बुद्धि क्षेत्र से सणपति विराजमान कन् बोलालन्दे कवार हरि बोल समस्त मङ्गल बोलालन्दे कवार सर्वजनिक कल्याण हे बोलान्दे कवा हरि हरि बोल सर्वे भन्नु सुख सर्वे सन्तु निरामया सर्वे भद्राणी पश्यन्त मा कश्चित दुःखभाग भवेत मो नाम प्रद्युन स्वई आम घर ए सानो आम ग्राम अनुष्ठान बहु পুরাতন অনুষ্ঠান এঠার আমার যজ্ঞ আমার জেজে জেজে অমল রে হয়ে আসুলে কিছু দিন পূর্বে এই যজ্ঞটি আমার বন্ধ হয়ে যাওয়া কারণর আমি যুবক সমাজ মানে আমি কিছু চাঁদাভেদ আদায় করে এটি আমার যজ্ঞ পড়ি আরম্ভ হয়েছি এবং এই চারি বর্ষ হল যজ্ঞ ভিতরে আমি বহুত অলৌকিক কথাবি দেখি আর বর্ষ আমি গোটে সর্প গোটে পিলা উপরে শোথবার দেখি এবং সে সর্পটি সে পিলার কিছু ক্ষতি করে ন ଏବଂ ଆମର ବହୁତ ଧୁମଧାମରେ ବି ଯଜ୍ଞ ସମାପନ ସମାପନ ହୋଇଥିଲା ଏହି ବର୍ଷ ଆମେ ଆମର ଯଜ୍ଞ ଚାଲିଥିଲା ଚାଲିଥିବା ସମୟରେ ଆମ ଗୋଟିଏ ସମିଧ କାଠ ଯଜ୍ଞର ପୂର୍ଣ୍ଣ ଆଉତି ପାଇଁ ହାଉଥିବା ସମୟରେ ଆମର ଗଣପତି ବାବା ବା ଗଣେଶଙ୍କର ଆବିର୍ଭାବ ହୋଇଥିଲା ଯାହାଫଳରେ ଆମର ଏଠି ବହୁତ ଲୋକ ଏଠି ଦେଖିବା ପାଇଁ ଆସିଥିଲେ ଏବଂ ଆମର ସ୍କୁଲ କଲେଜ ଏବଂ ବାହାର ଗାଁରୁ ମଧ୍ୟ ହଜାର ହଜାର ଲୋକ ଆସିକି ତା ଗଣପତିଙ୍କୁ ମଧ୍ୟ ଦର୍ଶନ କରିଥିଲେ ଏବଂ ଆମର ନନା ବି ଆମର ଏ ସେଇ ଗଣପତିଙ୍କ ପୂଜା ପାଇଁ ନନା ବି ଆମର ନିୟୋଜିତ ହୋଇଛନ୍ତି ଯାହା ହେଉ ଆମେ ପିଲାମାନେ ଚାନ୍ଦାଭେଦ ଆଦାୟ କରି ଯାହା ହେଉ ଏଠି ଅନୁଷ୍ଠାନ ଆମେ ଆଗ ଆଗେଇ ନେବୁ ଏବଂ ଯାହା ହେଉ ଠାକୁରଙ୍କର ଗୋଟିଏ ଆଶୀର୍ବାଦ ଥିବାରୁ ଯାହା ହେଉ ଗଣେଶ ବି ଏଠି ଆବିର୍ଭାବ ହୋଇଛନ୍ତି